ପରମପ୍ରେମ ଇ ଶି ଶ୍ରୀ ଠାକୁର ମୋର ଜଗଜ୍ଜନନୀ ଶିଶ୍ରୀ ଲକ୍ଷ୍ମୀ ମା' ପରମ ପୂଜ ପା ଶ୍ରୀ ବଡ଼ଦା ପରମ ପୂଜା ପାଚ ଶି ଶ୍ରୀ ଦାଦା ଆଜିର ଭର ସାଜଦେବ ଠାକୁର ପରିବାର ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଈଶ୍ୱର କିଏ ଦେବତା କିଏ ଏବଂ ଭଗବାନ କିଏ ଈଶ୍ୱର ଦେବତା ଆଉ ଭଗବାନ ଭିତରେ ଅନ୍ତର କ'ଣ ଏ ତା ବିଷୟରେ ମୁଁ ଆପଣମାନଙ୍କ ପାଖରେ ଆଲୋଚନା କରିବି ଈଶ୍ୱରମାନେ ହେଉଛନ୍ତି ଇସନ ଯିଏ ଶାସନ କରନ୍ତି ଯିଏ ନିୟନ୍ତ୍ରଣ କରନ୍ତି ଯିଏ ଏଇ ସଂସାରକୁ ଯିଏ ନିୟନ୍ତ୍ରଣ କରନ୍ତି ସିଏ ହେଉଛନ୍ତି ଈଶ୍ୱର ଯେମିତି ଉଦାହରଣ ସ୍ୱରୂପ ଯେମିତି ଧରତୀ ବା ପୃଥିବୀ ଯିଏ ତା ନିଜ ଜାଗାରେ ସେ ଥାଏ ଆକାଶ ତା ନିଜ ଜାଗାରେ ଥାଏ ତ ଏଇ ଯେଉଁ ପୃଥିବୀକୁ ଆକାଶକୁ ଯେଉଁ ଜାଗାରେ ଥାଆନ୍ତି ତାକୁ ଯିଏ ନିୟନ୍ତ୍ରଣ କରନ୍ତି ସିଏ ହେଉଛନ୍ତି ଈଶ୍ୱର ଯେମିତି ନଦୀ ତା ଜାଗାରେ ଥାଏ ସମୁଦ୍ର ତା ଜାଗାରେ ଥାଏ এমানে যে যার জায়গায় থাকে কী তো গোটে শক্তি তাঁর নিণ করু নহলে এমানে সব বুলু চ পৃথিবী তার অক্ষাংশ তার বুলুছি সূর্য তাঁক স্থানের থাকে পবন তার প্রত্যেক জায়গায় থাকে তো এই মানুষ নিয়ন্ত্রণ করে এই পুরা বিশ্ব ব্রহ্মাণ্ড কু সি হোক ঈশ্বর তাহলে নিণকর্তা তাহলে দেবতা ক ଦେବତା ହେଉଛନ୍ତି ଈଶ୍ୱରଙ୍କ ନିର୍ଦ୍ଦେଶ ଅନୁସାରେ ଈଶ୍ୱରଙ୍କ ନିୟନ୍ତ୍ରଣରେ ସହାୟକ ହୁଅନ୍ତି ଏବଂ ସାଧାରଣ ଲୋକଙ୍କର ଅଭିଳାଷାକୁ ପୂରଣ କରିବା ପାଇଁ ସମର୍ଥଶାଳୀ ହୁଅନ୍ତି ସିଏ ହେଉଛନ୍ତି ଦେବତା ଯଦି କେହି କୌଣସି ଦେବତାଙ୍କ ଉପାସକ କରେ ବା ସାଧନା କରେ କୌଣସି ଦେବତାଙ୍କୁ ତ ସେଇ ଦେବତା କ'ଣ କରନ୍ତି ତାଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି ଆଉ କ'ଣ ଦେବତା ଗୋଟିଏ ଜନୀ ଯାହାର କରିବା ବା କର୍ମ ଅନୁସାରେ ଶରୀର ମିଳେ ତ ଦେବତାମାନେ କିଏ ଯେମିତି ବରୁଣ ଦେବତା ଯେମିତି ବରୁଣ ଦେବତା କ'ଣ କରନ୍ତି ଜଳ ଦିଅନ୍ତି ବାୟୁ ଦେବତା ବାୟୁ ଦେବତା କ'ଣ କରନ୍ତି ପବନ ଦିଅନ୍ତି ତ ଏମାନେ ତାଙ୍କର ନିଜେ ଆପେ ଦିଅନ୍ତି କେହି କାହାରିକୁ ମାଗନ୍ତି ନାହିଁ ମଣିଷ ଜଳକୁ ମାଗେନି ଯେ ମୋତେ ଜଳ ଦିଅ ବାୟୁକୁ ମାଗନ୍ତି ନାହିଁ ଯେ ମୋତେ ବାୟୁ ଦିଅ ତାଙ୍କର ହେଉଛି କର୍ମ ତାଙ୍କର ହେଉଛି କର୍ତ୍ତବ୍ୟ ତାଙ୍କର ହେଉଛି ଏଇଟା ସିଷ୍ଟମ୍ ଯେଉଁଟାକି ବିଧାନ তো এমনি তাঁকর নীতিদিন এটা করে চাল এগুলা সব আপে আপে মিলে কাহি মাগে পড়ে না কিছু দেবতা অ্যাঁকুম মগিপা পড়ে বহুত লোক মানসিক করতে দেবতা যে যদি কৃত্রিম উপায়ের বহু মানসিক হুয়ে বিভিন্ন প্রকার মানসিক হুম আপনার মানে মানসিক বিষয় আগর এই লিঙ্করে আলোচনা করেছি। তো যে মানসিক করতে সেই মানুষ দেবতা মানে সেই ঈশ্বর পাখু সাহায্য নেবাই দেৱতা মানৰ সহায়তাৰে মনছ ঈশ্বৰক আশীৰ্বাদ প্ৰাপ্তি কৰনা প্ৰাপ্তি কৰ সহায়ক মাধ্যমেৰে দেৱতা আৱশ্যকতা হু তাৰ দেৱতা তহিলা ভগৱান ভগৱান কি ভগৱান মানে যাংক ভোগ থাকে আমি যেমি উদাহৰণস্বৰূপ কোনো ধনবান মানে যা পাখেৰে ধন থায় বিদ্বান মানে যা পাখেৰে বিদ্যা থাকে বলবান মানে যা যা পাখে বড় থাকে বুদ্ধিমান মানে যাঙ্ক পাখরে বুদ্ধি থাকে আমি বুদ্ধিমান বড়বান ধনবান কত সেমিটি ভগবান তো ভগবান মানে ক সে ভগবান মানে যাহ পাখরে ভোগ থায়ে ভোগ কোগ হচ্ছে ছ প্রকার জিনিস যেমন কোণ প্রথম হচ্ছে ঐশ্বরিক ভোগ ধর্ম দ্বিতীয় ইয়স। চতুর্থরে শ্রী পঞ্চমরে জ্ঞান ଏବଂ ଷଷ୍ଠରେ ବୈରାଗ ଏହି ଛଅଟି ଜିନିଷ ଏକାଠି ହୋଇଯାଆନ୍ତି ସେପରି ସଂସାରରେ ଯେତେ ଔସରିକ ଅଛି ତାର ହେଉଛନ୍ତି ମାଲିକ ଭଗବାନ ଯେମିତି ସଂସାରରେ ଯେତେ ୟସ ଅଛି ସବୁର ମାଲିକ ହେଉଛନ୍ତି ଭଗବାନ ସଂସାରରେ ଯେତେ ବି ଧର୍ମ ଅଛି ତାର ଜ୍ଞାନ ଯାହା ପାଖରେ ଭଣ୍ଡାର ଅଛି ସିଏ ହେଉଛନ୍ତି ଭଗବାନ ଆଉ ସଂସାରରେ ଯେତେ ସ୍ତ୍ରୀ ଅଛି ତାର ମାଲିକ ଯିଏ ସିଏ ହେଉଛନ୍ତି ଭଗବାନ সংসারের যেতে জ্ঞানর স্বামী সংসারের যেতে বৈর স্বামী সি হচ্ছেন ভগবান তাহলে মোটামোটি ভাবরে যদি কুহযায় ঈশ্বর হচ্ছে যসারক নিণ করগবান হোটি যা সংসারের প্রাপ্ত বস্তু বা এই সড় ঐশ্বর্য স্বামী যগবান আবতা হচ্ছে যখন দিকে যেমি দেবতা মানে বরুণ দেবতা দেবতা সেইভা অগ্নি দেবতা সূর্য দেবতা এই মানে হচ্ছেন দেবতা যে কিছু আপে আপে দি কিছু মগিলে দিকে মানে হচ্ছে দেবতা তাহলে মোটামোটি ভাবে ঈশ্বর দেবতা এবং ভগবান কে জানলে এই আলোচনাটি যদি আপন মানুষ ভালো লাগছে তাহলে মতো কমেন্ট করবে এবং নূন নূ কথা নেই আপন মান পাখু মু আসি বন্দেই পুরুষোত্তম জয়গু